ମୁଁ ହେଉଛି ସୁମନ୍ତ ଛୋଟରାୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ସକ୍ରିୟ ସଭ୍ୟ। ସାର୍, ଆଜି କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ? ଆଜି କରୁଛୁ, ସମଗ୍ର ଭାରତ ବର୍ଷରେ କୃଷି ନୀତି 2020 ଯେଉଁ କେନ୍ଦ୍ର ସରକାର କରିଛନ୍ତି, ତାହା ଏକ ଜନସ୍ୱାର୍ଥ ବିରୋଧୀ, ଜନମାରଣ ବିରୋଧୀ, କୃଷକ ବିରୋଧୀ। ସେଥିପାଇଁ ସମଗ୍ର ଭାରତ ବର୍ଷରେ ଏହି ଆନ୍ଦୋଳନ ଚାଲିଛି ଏବଂ 123ଟା ସଂଗଠନ, ଚାଷୀ ସଂଗଠନ ଏବଂ 18ଟା ରାଜନୈତିକ ଦଳ ସମଗ୍ର ଭାରତ ବର୍ଷରେ ଆନ୍ଦୋଳନର ଡାକରା ଦେଇଛନ୍ତି। ତେଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏକ କିଷାନ କମିଟି ଭିତରେ ଅଛି, କିଷାନ କମିଟିରେ ବା କିଷାନ ସଂଘ ଭିତରେ ଅଛି। ଆମେ ସେଥିପାଇଁ ୟାକୁ ବିରୋଧ କରୁଛୁ। ୟାକୁ ବିରୋଧ କରି ଜନସାଧାରଣଙ୍କୁ ସତର୍କ କରୁଛୁ, ଜନସାଧାରଣଙ୍କୁ ସଚେତନ କରୁଛୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଏଇଟା ପ୍ରାରମ୍ଭିକ ମୁଭମେଣ୍ଟ ଆରମ୍ଭ କରିଛୁ। ଆପଣ ଦାବି କ'ଣ ରଖିବେ? ଆମେ ଦାବି ରଖିବୁ ଯେ ତୁମେ ଯେଉଁ ଅତ୍ୟାବଶ୍ୟକ ସେବା ସଂସ୍ଥା, ଯେଉଁ ସେବା ଆଇନ ହେଇଛି, ସେଥିରେ 20ଟା ଆର୍ଟିକିଲ୍ ବା 20ଟା ଧାନ ଚାଉଳ ଭଳି, ଚାଉଳ, ତେଲ ଆଇଟମ୍କୁ ବାତିଲ କରିଛନ୍ତି, ତାକୁ ରଖା, ସେଇଟାକୁ ଯେମିତି ଥିଲା ସେମିତି ରଖାଯାଉ। କୃଷକ ଯେଉଁ ବଜାର ଥିଲା, କୃଷି ବଜାର, ତାକୁ ରଖାଯାଉ। ମଣ୍ଡି ଉଚ୍ଛେଦ ଯେଉଁ କରିଛନ୍ତି, ପ୍ରାଇଭେଟାଇଜେସନ୍, ଘରୋଇକରଣ, ତାକୁ ବାତିଲ କରାଯାଉ। ଏବଂ ସର୍ବୋପରି ବିଦ୍ୟୁତ, ଇଲେକ୍ଟ୍ରିକ୍ ଯେଉଁ ଚାର୍ଜ ବର୍ତ୍ତମାନ ଅଧିକ ଚାର୍ଜ ବଢ଼େଇଛନ୍ତି, ତାକୁ ବାତିଲ କରାଯାଉ। ଭାଗ ଚାଷୀ ଯେଉଁ ତାଙ୍କୁ କାଟିବାକୁ ଲାଗିଛନ୍ତି, କୋଠ ଚାଷୀ କରିବେ, କୋଠ ଚାଷୀ କର୍ପୋରେଟରମାନଙ୍କୁ ଦିଆଯିବ ଜମି, ଜମି ମାନେ ସେମାନେ କରିବେ, ଆଉ ଚାଷୀ କେହି କରିପାରିବେନି, ତାଙ୍କର ସେ ନେବେ ବଡ଼ ବଡ଼ ଜମିଦାର, ବଡ଼ ବଡ଼ ପୁଞ୍ଜିପତିମାନେ, ତାକୁ ବାତିଲ କରାଯାଉ। ଆଉ ଏ କୃଷି ନୀତି ଯେଉଁ ବର୍ତ୍ତମାନ 2020ରେ କାଲି ରାଷ୍ଟ୍ରପତି ମୋହର କରିଛନ୍ତି, ତାକୁ ବାତିଲ କରାଯିବ, ଆମର ଦାବି।